भाई कंदा बेलचा मारता है वो बेलचा नु बनने जी मारो आ आ जाने पिले आज तुम्हार खन माने नउ जों ये दुख मना ना बाए हेलो गाइस वेलकम टू माय न्यू व्लॉग द जे मा सोले आमे बालले सोखाले तो लोग खोज नहीं आओ हमर भाई साहब देखो संजय भाई आए बंदे आओ पेटे जड़े गाड़ी चले ना को भाई पूरा छाती जुदा होली हो जा हमर आओ चलो हम अगर खोल नहीं हो जो केंदा केंदा करियो बहुत देखो ये चलो पूरा ना को छाते धड़ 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 कर जो ये देखो गाड़ा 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 कर जो निकाल दो हमर भाई ने पूरा खुश आ चलो आज का ये बन रहा है भाई तो हमें पहुंची गलु खद नहीं आओ ये देखो खद ल दबा स्टार्ट कर लेना और पेटू बाबू मन के मन बैसन हाइड कर ना पेटू संजय देख बुड़ लय बिंदास पूरा मारी चल लान तट्टा देख तेलगा है लान देख ढीणा ढीणा हो जी रे इटा प्रकृति रे खदे भाई देख पूरा मैड मुंडी ना पूरा खदे खाली देख भाई ये सब बलद मान हगी कर एत खत कर नहीं भाई खत ट्रिप के 2500 ବେଲେ ମାନେ କାଣା ସୁନା ନା ହବାର ବଳଦ ମାନେ ସବୁ ସୁନା ହବୁଛନ୍ ଭାଇ ଗୋଟେ ଟ୍ରିପ୍ 2500 ବେଲେ ସୁନା ନା ହବାର କାଣ କହ ନାଇଁ କେ ଥ୍ୟାଙ୍କ ୟୁ ବଳଦ ମାନେ ଆଉ ହବ ଆଉ ଏନ୍ତା ଖଦାନ ଦେବ ଆଉ ଭାଇ ଆମେ ଦୁଇ ଟ୍ରିପ୍ କଦମ ବୋଲେ 5000 ଆଇ ତାକୁ ଦେମୁ ମାଲିକ ବଳଦର ମାଲିକ କେ ଦେମୁ 5000 ଏନ୍ତା ବଳଦ 5 ପଟ ପୁଷ୍ମି ଏନ୍ତା ଖତ ଖାଲି ବିଗ୍ ମିର ଭାଇ ସୁନା ହେଇଗଲା ହଁ ଭାଇ ଅଧା ଟ୍ରିପ୍ ଖତ ଯୁଗରେ ନେଲୁ ନ 10 ମିନିଟ ନେ ପିଲେ ଆଜ ତୁମର ଖତ ମାନେ ନଉଛୁ କିଏ ଦୁଗ ମନା ନେବ କିଏ ଦୁଗ ମନା ନେବାର ଭାଇ ସବୁ କଲେ କଲେ ଅଛନ୍ ଦେଖ ଆମର ଖତ ନଉଛନ୍ ବୋଲି ଆଉ ଏନ୍ତା ହବ ଆଉ ଯହ ଖତ କରବ ଆରେ ବର୍ଷ କେ ଆଉ 3 ଟ୍ରିପ୍ ନେମୁ କାଁ ବୋଲ ହବ ତ ଏ ପିଲେ ଭାଇ ଦେଖ ନା ହବ ଉଠେ ନ ନେବ ଦେଖ ସେଇଟା 3 ପଡ଼ ଏଇଟା 3 ପଡ଼ 6 ପଡ଼ 7 ପଡ଼ 8 ପଡ଼ ଜନ ଭାଇ 8 ପଡ଼ ହେଲେ ଆରେ ବର୍ଷ କେ 4 ଟ୍ରିପ୍ ଫଲ ଆମର ଲେଥ ହେଇଥିବାର କଥା ନା ତ ଜାଣବ ଓକେ ତ ଥନ୍ ସବ କଲି ମୁଇଁ ତା ଖୁସ ତ ସାର୍ ସଞ୍ଜୟ ଭାଇ ମାର ତ ତୋର ବାଲଚା ମରା ଟିକେ ଶିଖମି ମାର ଖଦ ମରା देख भाई कंदा बेलचा मारता है वो बेलचा नु बनने जी मारो राजा नहीं हो देखो कंदा सोच के मारता है कंदा मारता है देखो सभी ना है बोले हो मानी नहीं ले सब मोर बुते ना है खाली बेलचा धर के स्टाइल मारता है ବହୁତ ଫିକି ନେଲି ଅଧା ଡ୍ରିପ୍ ଏକଲା ଫିକି ନେଲି ଆମେ ନା ଫିକି ପାରବାର ତେ ଆଉ କେତେ କର୍ମି ମୋର ଭାଇ ଗାଁ କେତେ ଛେଲ ମେଢି ତମକୁ ଦେଖ ଆଜ୍ଞା ଚାଲ ଇଏ ପୁହେରେ କେତେ ଛେଲ ମେଢି ଦେଖ କେତେ ଛେଲ ମେଢି ଗେ ତମକୁ ଦେଖ ଭାଇ ପୁରା ଏ ଗାଁ ପେଗ ପୁରା ରେସ୍ ପୁଷିଛନ୍ ଏଇ ଗାଁ ଦେଖ ଆମର ଗାଁ ଏନ୍ତା ନା ପୁଷି ଭାଇ ଏ ଗାଁ ରେସ୍ ପୁଷିଛନ୍ ପୁରା ଛେଲ ମେଢି ଗେ ତମର ରେସ୍ ଅଛନ୍ ପୁରା ବହୁତଟେ ସେଥିଲି ତ ଏତିକି ଖତ ଖୁରା ସବୁ ବାହାରୁଛି ଭାଇ ଯେନ୍କେ ଦେଖ୍ବ ଗଜ ଗଜ ଛେଲ ମେଢି ଗେ ଦାମୁର ସବୁଆଡ଼େ ହଉ ପିକ୍ ପିକ୍ ଆଉ ଆଜିକାଲି ତ ଗେ ଦାମୁର ନାଇଁ ଦିଶବାର୍ ଲାଗି ନେଇ ଗାଁ ବହୁତ ଗେ ଦାମୁ ଛେଲ ମେଢି ବହୁତ ଅଛନ୍ ଭାଇ ପୁରା ନା କହନ ଆଉ ପେଟୁକେ ଦେଖ ଖାଲି ବସିଛନ୍ ଆମର କବାର ବିଲ କରି ନ ଲାଗ୍ବାର ଏଇଟା ଦରମା ଦିଆ ନାଇଁ ଯେ ଆଉ ଦେଖ ମୋର ଭାଇ ଟ୍ରିପ୍ ହେଇଗଲା କମ୍ପ୍ଲିଟ୍ ଆଉ ଅଧା ଗୋଟେ ଟ୍ରିପ୍ ନ ସବୁ ସାଫ୍ ପୁରା ଭାଗେ ସାଫ୍ କରିନେଲୁ ଦେଖ ଆଉ ଗେ ଦାମୁର ମାନେ ଟେ ଟେ ବାଏ ବାଏ ଫେରି ଆର ଟ୍ରିପ୍ ଟିକେ ଆଉଛୁ ଆଉ ଫେରି ଭେଟ ପଡ଼୍ମା ଭାଇ ମାନେ ଆଉ ଆରେ ବର୍ଷ ଫେରି ଏନ୍ତା 4 ଟ୍ରିପ୍ ଦେବ ଆମକୁ ହଗି ଦେବ ଭଲସେ ଭାଇ ମାନେ ତ ଚାଲ ଭାଇ ଟ୍ରିପ୍ ହେଇଗଲା କମ୍ପ୍ଲିଟ୍ ଆଉ ଟ୍ରିପ୍ କେ ଥୋଇ ଆମା ଚାଲ ଖେତୁ ଅତରେ ଫେରି ଆମା ଫେରି ଗୋଟେ ଟ୍ରିପ୍ ନେଇ ଗାଡ଼ି ହେଇଗଲା ଷ୍ଟାର୍ଟ ଦେଖ ବ୍ୟାଗ୍ ହେବା ଗିଟି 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 ଗିଟି
ଆଉ ବାରି ବୁଲା ଆମ ଡାକ୍ତର ଭାଇ ଚାଲ ଡାଇରେକ୍ଟ କେତେ ବେଳେ ପଡ଼ୁଛୁ ଭାଇ चलो टिके भी पड़ी ना दियो 2500 ट्रिप चलो हाथ को धरे हाथ को टिके भी पड़ना नहीं चाहिए मांगो तो मोर भाई मैं घर के पहुंच जाइस वासी भी डेरा वासी के चीज देखो वासी का ना कुटान हो जी देखो दादू बजा अछि और एटा वासी ଯଦି ବୁଲେଟା ତମକୁ ଟିକେ ଅଧେ ଯଦି ମଜା ମସ୍ତି ଲାଗି ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାର ନା ବୁଲ ମୋର ଭାଇ ରହିଲି ଜୟ ଶ୍ରୀରାମ ଜୟ ମାତ ସମଲେଇ।